ସାକ୍ଷୀଗୋପାଳ ବଜାରରେ ହେବ ରେଲୱେ ଓଭରବ୍ରିଜ୍, ତାହାକୁ ନେଇ ସରକାର ଗୋଟେ ପ୍ରକାର ମାପଚୁପ ଆରମ୍ଭ କରିଦେଇଛନ୍ତି। କିନ୍ତୁ 700 ବ୍ୟବସାୟୀ ଯେଉଁ ରହିଛନ୍ତି ସାକ୍ଷୀଗୋପାଳ ବଜାରରେ, ତାଙ୍କ ଥଇଥାନ କଥା ଏପର୍ଯ୍ୟନ୍ତ ଚିନ୍ତା କରାଯାଇ ନାହିଁ, କିନ୍ତୁ ବଜାର ମାପଚୁପ ସରିଛି, ଯାହାକୁ ନେଇ ଆଜି 700 ଦୋକାନୀ ବ୍ୟବସାୟୀ ସଂଘର ବୈଠକ ବସିଥିଲା ଏବଂ ସେମାନେ ସିଧାସଳଖ ଭାବରେ ସରକାରଙ୍କୁ ଆଙ୍ଗୁଳି ଦେଖାଇଛନ୍ତି ଯେ ଆମର ଜୀବନ ଜୀବିକା ଯେତେବେଳେ ଯାଉଛି ସେତେବେଳେ ସରକାର ଆମକୁ ଥଇଥାନ ନକରି କେଉଁଭଳି ଭାବରେ ବଜାର ଭାଙ୍ଗିବା ପାଇଁକି ନିର୍ଦ୍ଦେଶ ଦେଇଛନ୍ତି ଏବଂ ମାପଚୁପ ସରିଛି। ଆମ ସାଙ୍ଗରେ ରହିଛନ୍ତି ସତ୍ୟବାଦୀ ବଜାର ମହାସଂଘର ଯେଉଁ ରହିଛନ୍ତି ବ୍ୟବସାୟୀ ମହାସଂଘ, ତାଙ୍କର ଯିଏ ରହିଛନ୍ତି ସଭାପତି ରହିଛନ୍ତି ଏବଂ ଅନ୍ୟାନ୍ୟ କାର୍ଯ୍ୟକର୍ତ୍ତା ମଧ୍ୟ ରହିଛନ୍ତି, ତାଙ୍କ ସହିତ ସିଧାସଳଖ ଆଲୋଚନା କରିବା। ଆପଣଙ୍କୁ ଅର୍ଗସ୍ ନ୍ୟୁଜ୍କୁ ସ୍ୱାଗତ କରୁଛୁ। କ'ଣ କହିବେ ଆଜ୍ଞା, ଏବେ ଯେଉଁ ବଜାର ଭାଙ୍ଗିବା ପାଇଁ ଯେଉଁ ପ୍ରକାର ଭାବରେ ମାପଚୁପ ଚାଲିଛି ଏବଂ ପୂର୍ତ୍ତ ବିଭାଗ ମାପଚୁପ କରିଛି ରେଲୱେ ଓଭରବ୍ରିଜ୍ ପାଇଁ, ଆପଣମାନେ ବ୍ୟବସାୟୀମାନେ ଯେଉଁମାନେ ରହିଛନ୍ତି ସେମାନେ ଗୋଟେ ପ୍ରକାର ଥଇଥାନ ପାଇଁ ଦାବି କରିଛନ୍ତି ଏବଂ ସିଧାସଳଖ ଭାବରେ ସରକାରଙ୍କ ଉପରେ ଆଙ୍ଗୁଳି ନିର୍ଦ୍ଦେଶ କରୁଛନ୍ତି ଯେ ସରକାର କୌଣସି ଭାବରେ ବ୍ୟବସାୟୀଙ୍କ ଥଇଥାନ କଥା ଚିନ୍ତା କରୁଛନ୍ତି, ତାହେଲେ କ'ଣ ପ୍ରସ୍ତୁତ? ଦେଖନ୍ତୁ, ମୁଁ ପ୍ରଥମେ ଆପଣଙ୍କୁ ସ୍ୱାଗତ ଜଣାଇବି। ଆପଣ ଆମର ଦାବି ସମସ୍ୟା ସମ୍ପର୍କରେ ଆସି ଆମ ସାଙ୍ଗରେ ବସିଛନ୍ତି। ମୁଁ ଆପଣଙ୍କୁ କହିବାକୁ ଚାହେଁ ଯେ ଦୀର୍ଘ 4 ବର୍ଷ ପୂର୍ବରୁ ଯେତେବେଳେ ପ୍ରସ୍ତାବ ଆସିଲା, ସେତେବେଳେ ସାକ୍ଷୀଗୋପାଳ ବଜାର ବ୍ୟବସାୟୀ ସଂଘ ତରଫରୁ ଏହାକୁ ବିରୋଧ କରାଯାଇଥିଲା। କ'ଣ ବିରୋଧ କରାଯାଇଥିଲା? ଆମେ କହିଥିଲୁ ଯେ ବର୍ତ୍ତମାନ ଏହାକୁ ସ୍ଥାନାନ୍ତରିତ କରାଯାଉ ଏବଂ ସ୍ଥାନାନ୍ତର କରିବା ପାଇଁ ଅନ୍ୟ ଜାଗା ବି ଅଛି, ଆପଣ କଲେଜ ରୋଡ଼ ଦେଇକରି ପଳେଇବ, ସିଧା ଦୋଳବେଦୀ କୋଣଟି ଯାଇକରି ବାହାରିବ। ଏବଂ ସେ ସମ୍ପର୍କରେ ସାକ୍ଷୀଗୋପାଳ ବଜାର ବ୍ୟବସାୟୀ ସଂଘ, ଆପଣଙ୍କର ପୂର୍ବତନ ରେଳ ରାଷ୍ଟ୍ରମନ୍ତ୍ରୀ, ଭାରତ ସରକାର ମନୋଜ ସିହ୍ନାଙ୍କୁ ଏକ ଦାବିପତ୍ର ଦେଇଥିଲା ଏବଂ ତା'ର ଏକକିତା ନକଲ ବିଧାୟକକୁ ଦିଆଯାଇଥିଲା, ତା'ର ଏକକିତା ନକଲ ସାଂସଦଙ୍କୁ ଦିଆଯାଇଥିଲା ଏବଂ ସାକ୍ଷୀଗୋପାଳ ବଜାର ବ୍ୟବସାୟୀ ସଂଘର ଗୋଟିଏ ପ୍ରତିନିଧି ଦଳ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଭେଟିଥିଲା ଏବଂ ନବୀନ ପଟ୍ଟନାୟକ ଉଦ୍ଦେଶ୍ୟରେ ଏକ ସ୍ମାରକପତ୍ର ଦିଆଯାଇଥିଲା ଯେ ବଜାରର ବ୍ୟବସାୟୀମାନଙ୍କର ଜୀବନ ଜୀବିକା ପାଇଁ ଆପଣ ଏହାକୁ ସ୍ଥାନାନ୍ତରିତ କରାନ୍ତୁ। କିନ୍ତୁ ଦୁଃଖ ପରିତାପର ବିଷୟ, ଦୁର୍ଭାଗ୍ୟର ବିଷୟ, ଆମର ଦାବି ପ୍ରତି କେହି କର୍ଣ୍ଣପାତ କଲେ ନାହିଁ, କୌଣସି ଆଲୋଚନା ନାହିଁ, କୌଣସି ପର୍ଯ୍ୟାଲୋଚନା ନାହିଁ। ହଠାତ୍ ଗୁରୁବାର ଦିନ ଆପଣଙ୍କର ପୂର୍ତ୍ତ ବିଭାଗ ଏବଂ ଆପଣଙ୍କର ରାଜସ୍ୱ ବିଭାଗ, ଆପଣଙ୍କର ଗୋପୀନାଥଜୀ ଠାକୁରଙ୍କର କିଛି କର୍ମଚାରୀ ଆସି ସାକ୍ଷୀଗୋପାଳ ବଜାରରେ ମପାଚୁପା ଆରମ୍ଭ କରି ମଝି ରାସ୍ତାରୁ 43 ଫୁଟ ବାଁ ପଟକୁ, ମଝି ରାସ୍ତାରୁ 43 ଫୁଟ ଡାହାଣ ପଟକୁ, 86 ଫୁଟ ହେଲେ ଆପଣଙ୍କର କୌଣସି ଆପଣଙ୍କର ଦୋକାନ ରହିବନି, ସବୁ ଦୋକାନ ଚାଲିଯିବ, ସାକ୍ଷୀଗୋପାଳ ବଜାର ଗୋଟେ ସ୍ପନ୍ସାନ ହେଇଯିବ। ଗୋଟେ ପାନ ଦୋକାନ ଯିଏ କରିଛି ତା'ର ହେଉଛି ଜୀବିକା ଇଏ କରୁଛି, ସେ 100 ଟଙ୍କା କମେଇଲେ ସେ ଆପଣଙ୍କର ଗୋଟିଏ କାର୍ଡ଼ କରିଛି, କିଛି ଚାଉଳ ପାଉଛି, ଟଙ୍କିକିଆ ଚାଉଳ କରୁଛି, ଆପଣଙ୍କର ଡାଲି 100 ଟଙ୍କା, ତେଲ 150 ଟଙ୍କା ନେଇକି ତା'ର ସେ ପରିବାର ପୋଷଣ କରୁଛି। ସେ ଲୋକ ଯଦି ଆପଣଙ୍କର ବିସ୍ଥାପିତ ହେବ ତାହେଲେ ସେ ତାକୁ କିଏ ଚଳେଇବ? ପ୍ରଥମ କଥା ହେଲା, ବର୍ତ୍ତମାନ ଆଜି ଯେଉଁ ସାଧାରଣ ସଭା ବୈଠକ ବସିଲା ଏ ସମ୍ପର୍କରେ ଯେତେବେଳେ ବଜାର ଆପଣଙ୍କର ମାପଚୁପ ହେଲା, କୌଣସି ଜିଲ୍ଲା ପ୍ରଶାସନ ବଜାର ବ୍ୟବସାୟୀ ସଂଘରେ ଆଲୋଚନା କରିନାହାନ୍ତି, ସେ ତାଙ୍କର ଆସିକି ଗାର ଦେଇ ପଳେଇଲେ। ଇଏ କ'ଣ ତାନସାହି ଶାସନ, ମହମ୍ମଦ ଟୋଗ୍ଲକ୍ ଶାସନ? ଏ ଡେମୋକ୍ରାଟିକ୍ ଇଜ୍ ଦେୟାର ସ୍ୱାଧୀନତା, ଆମର ଫଣ୍ଡାମେଣ୍ଟାଲ୍ ରାଇଟ୍ସ ଅଛି, ଆମକୁ ପଚରା ନାହିଁ ଉଚ୍ଚରା ନାହିଁ, ତୁମେ ବଜାର ଭାଙ୍ଗିଦେବ କେମିତି ଭାଙ୍ଗିଦେବ, ଶହ ଶହ ବର୍ଷ ଯେଉଁମାନେ ବ୍ୟବସାୟୀ ଅଛନ୍ତି। ଆଉ ଗୋଟେ କଥା ଆପଣଙ୍କୁ ମୁଁ କହିବାକୁ ଚାହୁଁଛି ଯେ ସେଠି ଡୋମେଷ୍ଟିକ୍ ହାଉସ୍ ଅଛି, ଯେଉଁମାନେ ଘର କରି ତାଙ୍କ ପରିବାର ସହିତ ରହୁଛନ୍ତି, ସେମାନଙ୍କୁ ଆପଣ ଭାଙ୍ଗିଦେଇ ଫିଙ୍ଗିଦେଇ ପଳେଇବେ? ଏଗୁଡ଼ା କି କଥା? ଆପଣ ସମ୍ପ୍ରସାରଣ କରନ୍ତୁ, ଆମେ ବିରୋଧ କରୁନୁ, କିନ୍ତୁ ଏହାକୁ ସ୍ଥାନାନ୍ତରିତ କରାଯାଉ। ଆଜିର ପଦକ୍ଷେପ ଆଗାମୀ ଦିନରେ ଆଜିର ମୁଖ୍ୟ ଦାବି ହେଲା ଯେ ଏ ରେଳ ଓଭରବ୍ରିଜ୍କୁ ସ୍ଥାନାନ୍ତର କରାଯାଉ, ଡାଇଭର୍ଟ କରାଯାଉ, ଡାଇଭର୍ଟ ଫ୍ରମ୍ ଅଦର ପ୍ଲେସେସ୍, ନମ୍ବର ୱାନ୍। ନମ୍ବର ଦୁଇ ହେଲା ଆପଣଙ୍କର ବର୍ତ୍ତମାନ ଆପଣଙ୍କର ଏଇ ଯେଉଁ କରାଯାଇଛି ଜେନାଲପଡ଼ିରେ ସାଧାରଣ ସଭାରେ ଆଜି ନିଷ୍ପତ୍ତି ହେଲା, ଆସନ୍ତା ବୁଧବାର ଦିନ ସାକ୍ଷୀଗୋପାଳ ବଜାର ସମ୍ପୂର୍ଣ୍ଣ ଭାବରେ ବନ୍ଦ ରହିବ ଏବଂ ସବୁ ବ୍ୟବସ୍ଥାକୁ ସମ୍ପୂର୍ଣ୍ଣ ଭାବେ ବନ୍ଦ କରିଦିଆଯିବ ଏବଂ ଏଥିରେ ଗୋଟେ ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଆମେ ତହସିଲଦାରଙ୍କୁ ଗୋଟିଏ ଦାବିପତ୍ର ଦେବୁ, ମାନ୍ୟବର ତହସିଲଦାର ମହୋଦୟ ମୁଖ୍ୟମନ୍ତ୍ରୀଙ୍କୁ ଦିଅନ୍ତୁ ଏବଂ ମୁଖ୍ୟମନ୍ତ୍ରୀଙ୍କୁ ଦେଇକି ଆମ ପ୍ରତି ସୁବିଚାର ମୁଖ୍ୟମନ୍ତ୍ରୀ ମହୋଦୟ ନବୀନ ବାବୁ କରନ୍ତୁ। ଯଦି ଆମ ସୁବିଧା ବନ୍ଦ ରହିବ ଏବଂ ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଏକ ଦାବିପତ୍ର ତହସିଲଦାରଙ୍କୁ ଦିଆଯିବ, ନିଶ୍ଚିତ ଭାବରେ ରହିଛି ଯେ ଯେତେବେଳେ ଓଭରବ୍ରିଜ୍ ହେବ ସେତେବେଳେ ଟ୍ରାଫିକ୍ ନିୟନ୍ତ୍ରଣ ବ୍ୟବସ୍ଥା ସୁବ୍ୟବସ୍ଥା ହୋଇପାରିବ, ଲୋକମାନଙ୍କର ସୁବିଧା ହୋଇପାରିବ। କିନ୍ତୁ ଗୋଟେ ଦୃଷ୍ଟିରୁ ଦେଖିବାକୁ ହେଲେ ଯେଉଁ ବ୍ୟବସାୟୀମାନେ ସତ୍ୟବାଦୀ ବଜାରରେ ରହିଛନ୍ତି ସେମାନଙ୍କର ଜୀବନ ଜୀବିକା ନିର୍ବାହ କରୁଛନ୍ତି, ତାକୁ ନେଇ ମଧ୍ୟ ଏକ ପ୍ରଶ୍ନ ସୃଷ୍ଟି ହୋଇଛି। ଆମ ପାଖରେ ମଧ୍ୟ ଆଉ ସତ୍ୟବାଦୀ ବ୍ୟବସାୟୀ ସଂଘର କାର୍ଯ୍ୟକର୍ତ୍ତା ରହିଛନ୍ତି, ତାଙ୍କ ସହିତ ଆଲୋଚନା କରିବା। କ'ଣ କହିବେ ଆଜ୍ଞା, ଏଇ ଯେଉଁ ବର୍ତ୍ତମାନ ଟ୍ରାଫିକ୍ ନିୟନ୍ତ୍ରଣ ପାଇଁକି ରେଲୱେ ଓଭରବ୍ରିଜ୍ ହେଉଛି, କିନ୍ତୁ ଗୋଟେ ପଟେ ଦେଖିବାକୁ ଗଲେ ଯେଉଁ ବ୍ୟବସାୟୀମାନେ ରହିଛନ୍ତି ସେମାନେ ବର୍ତ୍ତମାନ କିଭଳି ଭାବରେ ଥଇଥାନ ହେବେ, ତାଙ୍କର ଜୀବନ ଜୀବିକା କିଭଳି ଭାବରେ ବଞ୍ଚିପାରିବ, ତାକୁ ନେଇ ମଧ୍ୟ ପ୍ରଶ୍ନ ଉଠିଛି, ଆକୁ ନେଇ ଆପଣ କ'ଣ ପ୍ରତିକ୍ରିୟା ରଖିବେ? ଆମର ଥଇଥାନ ହେବାର କୌଣସି ଦାବି ନାହିଁ, ଆମର ସତ୍ୟବାଦୀ ବଜାର ରହିବ। ଏ ବଜାର ଆଜି ବଜାର ନୁହଁ, ଏ ବଜାର ଆମ ବାପ ଗୋଷୀ ବାପାଙ୍କ ଅମଳ ବଜାର, ଏଥିରେ ସାଧାରଣ ଲୋକମାନେ ଜୀବନଯାପନ କରୁଛନ୍ତି, ତେଣୁ ଆମର ଓଭରବ୍ରିଜ୍ ସ୍ଥାନାନ୍ତର କରାଯାଉ ଏବଂ
ଆମର ସାଧାରଣ ବ୍ୟବସାୟୀ ଭାଇମାନେ କେମିତି ଶାନ୍ତିରେ ରହିବେ ଏଥିପାଇଁ ବିଚାର କରାଯିବ। ନିଶ୍ଚିନ୍ତ ଭାବରେ ବ୍ୟବସାୟୀମାନେ କେଉଁଭଳି ଭାବରେ ଶାନ୍ତିରେ ରହିବେ, ବ୍ୟବସାୟୀମାନେ ଯେଉଁ ବ୍ୟବସାୟୀମାନେ ରହିଛନ୍ତି, ଛୋଟ ବ୍ୟବସାୟୀ ହୁଅନ୍ତୁ ବଡ଼ ବ୍ୟବସାୟୀ ହୁଅନ୍ତୁ, ଯେଉଁମାନେ ରହିଛନ୍ତି ସେମାନେ ଜୀବନ ଜୀବିକା ନିର୍ବାହ କରୁଛନ୍ତି, ତାଙ୍କର ପରିବାର ପୋଷଣ କରୁଛନ୍ତି। କିନ୍ତୁ ରେଲୱେ ଓଭରବ୍ରିଜ୍ ହେବ ଟ୍ରାଫିକ୍ ନିୟନ୍ତ୍ରଣ ପାଇଁ, କିନ୍ତୁ ଗୋଟେ ଦୃଷ୍ଟିରୁ ଦେଖିବାକୁ ହେଲେ ବ୍ୟବସାୟୀମାନେ ମଧ୍ୟ ନାନା ପ୍ରକାର ଅସୁବିଧାର ସମ୍ମୁଖୀନ ହେବେ, ଯାହାକୁ ନେଇ ଆଜି ସତ୍ୟବାଦୀ ବ୍ୟବସାୟୀ ସଂଘ ଏକ ବୈଠକ କରିଥିଲେ ଏବଂ ବୈଠକରେ ଆଗାମୀ ବୁଧବାର ସତ୍ୟବାଦୀ ବଜାର ବନ୍ଦ ରହିବ ଏବଂ ତହସିଲଦାରଙ୍କୁ ଏକ ଦାବିପତ୍ର ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଦିଆଯିବ ବୋଲି ସେମାନେ ଦାବି ରଖିଛନ୍ତି। ପୁରୀ ସତ୍ୟବାଦୀରୁ ଅମର ଶତପଥୀଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।